ଏଇଠି କେତେ ଜୋର ପାଣି ପଡ଼ୁଛି ବାପରେ ମୁଣ୍ଡ କଣ ହେଇଯାଉଛି ଚାହିଁଲା ବେଳକୁ। ଦେଖିଲ ଏଇଠି ପାଣିଟା ବହୁତ ଆସିଲା ଲାଗୁଛି ନା। ଦେଖିଲ ଏବେ ଯୋଉ ରେଟ୍ରେ ପାଣି ପଡ଼ୁଥିଲା ତାଠୁ ଜୋର ପଇଲା ନା। ଏଇଟା ଇଆଡ଼େ ଆସୁନ ଦେଖିଲ। ଚାରିଆଡ଼େ ପାଣି ଗାଁରେ ବି ବହୁତ ଜୋର ପାଣି ହେଇଯାଇଛି। ଘରେ ପାଣି ପଶିଯାଇଛି। ତା ଘରକୁ ଫୋନ୍ କରିକି କହିଲେ ପାଣି ଘରେ ପଶିଯାଇଛି। ଆଉ ଛୋଟ ପିଲାଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ସତର୍କତା ସହିତ ରଖନ୍ତୁ, କାରଣ ଛୋଟ ପିଲାଙ୍କ ପାଇଁ ବହୁତ ରିସ୍କ। ପାଣି ଯେମିତି ହେଇଛି ଆଗ ପିଲାମାନେ ଓଦା ହେଇକି ବହୁତ ଦେହ ଖରାପ ହେବାର ଅଛି। ମାଆ ମାନେ ବହୁତ ସଜାଗ ରୁହନ୍ତୁ ଆଉ ଛୋଟ ପିଲାଙ୍କୁ ବହୁତ ଭଲରେ ରଖନ୍ତୁ। ବର୍ଷା ତ ଏବେ ପର୍ଯ୍ୟନ୍ତ ଠିକ୍ ସେ ଛାଡ଼ିନି, କାରଣ ଅନ୍ଧାର କରିକି ରଖିଛି। କେତେ ଜୋର ପାଣି ମହାନଦୀ ହେଇଛି, ବୁଲିବା ପାଇଁ ଦେଖିବା ପାଇଁ ଆସିଛି ପାଣି କେତେ ଜୋର ହେଇଛି। ଜୋର ପାଣି ପଡ଼ିଲା ତ, ଜୋର ପଡ଼ିଲାନି ଆଗଠାରୁ ଜୋର ପଡ଼ିଲା। ପାଣି ପଡ଼ିଲା ସେପଟକୁ ପାଣି ପଡ଼ୁଛି, କେମିତି ପଡ଼ୁଛି ଏପଟକୁ ଆସୁଛି। ଦେଖନ୍ତୁ କେତେ ଜୋରେ ପାଣି ହେଇଛି। ଆହୁରି ପାଣି ହୁଏ। ଏଇଟା ଯୋଉ ଦିଶୁଛି ଯୋଉ ଇଏଟା ସେଟା ପୁରା ବୁଡ଼ିଯାଏ। କମ୍ ପାଣି ଅଛି ଏବେ। ପାଣି ଯେମିତି ହଉଛି ଏଠି ଦେହ ଥରି ଉଠୁଛି ଦେଖିବାକୁ ପାଣି। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଗାଁ ତ କିଛି ଧାନ ଫାନ କିଛି ଦିଶୁନି, ପୁରା ପାଣି ପାଣି ପାଣି। ଘରେ ବି ପାଣି ପଶିଯାଇଛି। କିଛି ମାନେ ଧାନ ଫାନ କିଛି ମାନେ କୌଣସି ଗଛ ପତ୍ର ବି ଦେଖାଯାଉନି, ଏତେ ଜୋର ପଡ଼ିଛି। ଜଗତସିଂହପୁର ପୁରା ଜାଣିଥିବେ ଜଗତସିଂହପୁରରେ ବହୁତ ବର୍ଷା ହେଇଛି। ଆଉ ସବୁ ପୁରା ବୁଡ଼ିଛି। ମୁଁ ଗାଁକୁ ଫୋନ୍ କରି ବୁଝୁଥିଲି, ବହୁତ ଜୋର ବୁଡ଼ିଛି ସବୁ। ଆଉ ମୋ ଶାଶୁଘର ଗାଁରେ ପୁରା ରାସ୍ତା ବୁଡ଼ିକିରି ପାଣି ଚାଲିଛି। ଆଉ ଆମ ଘର କଥା ନ କହିଲେ ଭଲ, କାରଣ ଘରେ ପାଣି ପଶିଛି। ବହୁତ ହଇରାଣ ହେଉଛନ୍ତି ସମସ୍ତେ। ରୋଷେଇ କରି ଖାଇବାକୁ ବି ହଇରାଣ ହେଉଛନ୍ତି। କହୁଥିଲେ ଘରେ ପାଣି ପଶିଯାଇ ଯେହେତୁ ରୋଷେଇ କରି ଖାଇବାକୁ ହଇରାଣ ହେଉଛନ୍ତି। ଶୀଘ୍ର ଶୀଘ୍ର ଈଶ୍ୱର ଏସବୁ ଇଏ କରନ୍ତୁ, ବହୁତ ଭଲ ରହନ୍ତୁ ସମସ୍ତେ, କାରଣ ଏ ସମସ୍ୟା ସବୁ ଦେଖିଲେ ଭଲ ଲାଗୁନି।
लोक बहुत परिश्रम कर धान फान करते किसी रही सेମାନଙ୍କ मन बहुत दुख ହେଉଛି କେମିତି ଚଳିବେ।